ମୁଁ ଅମୃତା ଏବଂ ଆପଣ ଦେଖୁଛନ୍ତି ଆମର ଚ୍ୟାନେଲ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଏନିକି ଅମୃତା ଟ୍ୟୁଟୋରିଆଲ। ଚାଲନ୍ତୁ ବନ୍ଧୁଗଣ ଆଜି ଦେଖିବା ଆଦର୍ଶ ବିଦ୍ୟାଳୟ ସଂଗଠନ ଯେଉଁ 1010 କୋଟି ପୋଷ୍ଟ ବାହାରିଥିଲା ତାହାରି ପୁରା ଡିଟେଲ୍ସ ଭିଡ଼ିଓ ମୁଁ ନେଇକରି ଆସିଛି। କେମିତି ଆପଣ ପ୍ରିପାରେସନ୍ ହେବେ, ତା ସହିତ କ'ଣ ରହିଛି ତା'ର ଇଲିଜିବିଲିଟି କ୍ରାଇଟେରିଆ ଏବଂ ଆପଣ କେମିତି ପାଇପାରିବା, ଦ ସିଲେକ୍ସନ୍ ପ୍ରୋସିଜିଅର ରହିବ ପୁରା A to Z। ବୁଝିପାରୁଛନ୍ତି ନା? ତ ଚ୍ୟାନେଲକୁ ଫଟାଫଟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ବେଲ୍ ଆଇକନ୍ ମଧ୍ୟ ମାରିବେ। ଦେଖନ୍ତୁ ଡିଟେଲ୍ ଆପଣଙ୍କ ଦେଉଛି ମଡେଲ୍ ଫ୍ଲାଏସ୍ ଅଫ୍ ଇନଭାଇଟେସନ୍ସ ଅଫ୍ ଆପ୍ଲିକେସନ୍ସ ଫର୍ ଦ ପୋଷ୍ଟ ଅଫ୍ ପ୍ରିନ୍ସିପାଲ ଟିଚର ଇନ୍ ଦ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଇନ୍ ଦ ଷ୍ଟେଟ୍ ଅଫ୍ ଓଡ଼ିଶା। ଦେଖନ୍ତୁ ପ୍ରଥମେ ତ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଆଜି ହିଁ ଷ୍ଟାର୍ଟ ହେଉଛି 7 ମାର୍ଚ୍ଚ 2023 ଏବଂ ଆପଣଙ୍କର ୱେବସାଇଟ୍ ହେଉଛି www.oav.edu.in ରେ। ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 6 ଅପ୍ରିଲ 2023 ମସିହାରେ ଏବଂ ତା'ର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫିସ୍ଟି ରହୁଛି ତାହା ଆପଣ 8 ଅପ୍ରିଲ 2023 ସୁଦ୍ଧା ଡିପୋଜିଟ୍ କରିବାକୁ ପଡ଼ିବ। ଦେଖନ୍ତୁ ଅନଲାଇନ୍ ଫି ପେମେଣ୍ଟ ଥ୍ରୁ ଷ୍ଟେଟ୍ ବ୍ୟାଙ୍କ, କଲେକ୍ଟ ଥ୍ରୁ ଦ ନେଟ୍ ବ୍ୟାଙ୍କିଙ୍ଗ ଫର୍ SBI। ଆପଣ SBIର ଆପଣ ନେଟ୍ ବ୍ୟାଙ୍କିଙ୍ଗ କରିପାରିବେ। ଦ କ୍ୟାଣ୍ଡିଡେଟ୍ସ ହାଭ୍ ଆଡଭାଇସ୍ ଟୁ ଗୋ ଥ୍ରୁ ଦ ଇଲିଜିବିଲିଟି କ୍ରାଇଟେରିଆ ଫର୍ ଡିଫରେଣ୍ଟ ପୋଷ୍ଟ ଆଣ୍ଡ ଦେ ମେ ଗୋ ଅନଲାଇନ୍ ଆପ୍ଲିକେସନ୍ସ ଆଫ୍ଟର ବିଙ୍ଗ ସାଟିସ୍ଫାଏଡ୍ ଅଫ୍ ଦ ଇଲିଜିବିଲିଟି ଫର୍ ଦ ପୋଷ୍ଟ ଆଜ୍ ଦ ଷ୍ଟିପୁଲେଟେଡ୍ ଏଲିଜିବିଲିଟି। ଦେଖନ୍ତୁ ଇଲିଜିବିଲିଟି କ୍ରାଇଟେରିଆ କେମିତି କରିବେ। ଦେଖନ୍ତୁ ପ୍ରଥମେ ପୋଷ୍ଟ ଗୁଡ଼ିକ ଦେଖି ନେବା। ପ୍ରିନ୍ସିପାଲ ପୋଷ୍ଟ ହେଉଛି ଯାହାର ଆପଣଙ୍କର ସ୍ୟାଲାରୀ ରହିଛି 67,700 ଟଙ୍କା। ଟୋଟାଲ ପୋଷ୍ଟ ହେଉଛି ଆପଣଙ୍କ 101 ରେଗୁଲାର। PGT ଇଂଲିଶ 51ଟି ପୋଷ୍ଟ ରହୁଛି, 47,600 ରହୁଛି ଆପଣଙ୍କ ରେଗୁଲାର। ସବୁ ରେଗୁଲାର PGT ଫିଜିକ୍ସ ମଧ୍ୟ ରହିଛି 62ଟି ପୋଷ୍ଟ। PGT କେମିଷ୍ଟ୍ରି ରହୁଛି 61ଟି ପୋଷ୍ଟ। ବାୟୋଲୋଜି ରହିଛି 41 ପୋଷ୍ଟ। ଆପଣ ମ୍ୟାଥମେଟିକ୍ସ ରହୁଛି 61 ପୋଷ୍ଟ। କମର୍ସ ପିଲାମାନଙ୍କ ପାଇଁ ମଧ୍ୟ ରହୁଛି 25। ଆପଣଙ୍କର 47,600। PGT ଇକୋନୋମିକ୍ସ ମଧ୍ୟ ରହୁଛି 11 ଗୋଟି ପୋଷ୍ଟ। TGT ଇଂଲିଶ ମଧ୍ୟ ରହୁଛି 163 ପୋଷ୍ଟ। TGT ଓଡ଼ିଆ 8 ଗୋଟି ପୋଷ୍ଟ। TGT ମ୍ୟାଥମେଟିକ୍ସ 108 ପୋଷ୍ଟ। TGT ସାଇନ୍ସ 33। TGT ସୋସିଆଲ ସାଇନ୍ସ ଆପଣ 81 ପୋଷ୍ଟ ରହୁଛି। ଆର୍ଟ ଟିଚରମାନଙ୍କ ପାଇଁ ମଧ୍ୟ ଅଛି 205। ଟୋଟାଲ ଆଜ୍ଞା ଦେଖନ୍ତୁ ଟୋଟାଲ ଆପଣଙ୍କୁ ସେ କହିଲା 1010 କୋଟି ପୋଷ୍ଟ। ଆଉ ସବୁ ଜାଗା ଆଜ୍ଞା ରେଗୁଲାର। ଦେଖନ୍ତୁ ଆପଣଙ୍କର କଣ୍ଟ୍ରାଚୁଆଲ ନାହିଁ। ଦେଖନ୍ତୁ ଏଇ ଡିଟେଲ୍ସ ଟିକେ ଦେଖନ୍ତୁ, ଡିଟେଲ୍ସ ଦେଇଛି ଦେଖନ୍ତୁ ଆପଣଙ୍କର। ଦେଖ ଆପଣଙ୍କର URW ବା ଓମେନ୍, SCBC, SCBC, SC, SCW, SW ଏହି ଅନୁସାରେ ଆପଣଙ୍କୁ ସେ ଭାଗିଦାର କରିଛି ଯେ କେମିତି ଆପଣ କରିପାରିବେ। ପ୍ରିନ୍ସିପାଲ ହଉ, PGT ଇଂଲିଶ, PGT ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥମେଟିକ୍ସ, କମର୍ସ, ଇକୋନୋମିକ୍, ଇଂଲିଶ, ଓଡ଼ିଆ, ମ୍ୟାଥମେଟିକ୍ସ, ଦେନ୍ ସାଇନ୍ସ। ଏଠି PGT କିଛିଟା ଅଛି, ଆପଣ TGT କିଛି। PGT କହିଲେ ପୋଷ୍ଟ ଗ୍ରାଜୁଏଟ୍, ଆପଣମାନେ PG କରିସାରିଥିବେ, ତା ସହିତ ଆପଣମାନେ କ'ଣ କରିବେ ନା BEd କରିଥିବେ, ସେଇମାନେ ହିଁ ପକାଇ ପାରିବେ। TGT କହିଲେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଆପଣଙ୍କ BEd ସହିତ ଦରକାର ଗ୍ରାଜୁଏସନ୍ସ। ଦେଖନ୍ତୁ ଇଲିଜିବିଲିଟି କ୍ରାଇଟେରିଆ ଦେଖିବା ପ୍ରଥମେ। ଆପଣ ନିହାତି ସିରିଏଲ ୱାଇଜ୍ ଦେଇଥିବେ। ହଁ ରାଇଟ୍। ପ୍ରିନ୍ସିପାଲ ପୋଷ୍ଟ ଆପଣ ମାଷ୍ଟର ଡିଗ୍ରୀ ଥିବା ଦରକାର, BEd ଥିବା ଦରକାର, ମାଷ୍ଟର ଡିଗ୍ରୀରେ 45% ସ୍କୋର କରିଥିବା ଦରକାର, ଏକ୍ସପିରିଏନ୍ସ ମଧ୍ୟ ଦରକାର। ଆପଣଙ୍କ ପ୍ରିନ୍ସିପାଲ ପୋଷ୍ଟ ପାଇଁ ଯେତିକି ଆପଣ ପକାଉନଥିବେ ମୁଁ ଜାଣିଛି ସମସ୍ତେ ପ୍ରାୟତଃ TGT ଟିକେ ଉପରେ ନିର୍ଭର କରିବେ, ବେଶୀ PG ବି ନୁହେଁ, TGT ଉପରେ। ଦେଖନ୍ତୁ TGT ଦେଖନ୍ତୁ TGT ଇଂଲିଶ, TGT ଓଡ଼ିଆ ଦେଖନ୍ତୁ ଓଡ଼ିଆ ଆଜ୍ ଆନ୍ ଅନର୍ସ। ଗ୍ରାଜୁଏସନରେ ଓଡ଼ିଆ ଅନର୍ସ ଥିବା ଦରକାର। ପାସ୍ ବି ଥିଲେ ଚଳିବ, ଇଲେକ୍ଟିଭ କିନ୍ତୁ ମେଜର ସ୍ପେଶାଲ ସବଜେକ୍ଟ ଆଟ୍ ଗ୍ରାଜୁଏସନ୍ ଲେଭେଲ୍। ଯେଉଁମାନେ TGT ସୋସିଆଲ ଷ୍ଟଡ଼ିଜ୍ ପକାଉଥିବେ ଦେଖନ୍ତୁ one must have a subject in BA any one of the following four। ହିଷ୍ଟ୍ରି ଥିବା ଦରକାର, ଜିଓଗ୍ରାଫି ଥିବା ଦରକାର, ପଲିଟିକାଲ ସାଇନ୍ସ ଥିବା ଦରକାର, ନହେଲେ ଇକୋନୋମିକ୍ ଥିବା। ଇନ୍ ଆଡ଼ିସନ୍ସ ହି ସୁଡ୍ ହାଭ୍ one more subject out of the following 8 subjects। ପ୍ରଥମେ ତ ଗୋଟିଏ ସବଜେକ୍ଟ 4ଟା ଭିତରେ ଦରକାର ଆପଣଙ୍କ ସ୍କୁଲିଂ ସବଜେକ୍ଟ। ପୁଣି ଆପଣ ଆନାଦର ଆପଣ ଆଡ଼ିସନ୍ କରିପାରିବେ 8ଟା ସବଜେକ୍ଟ ଭିତରୁ, ଯେମିତିକି ୱିଦାଉଟ୍ ରିପିଟେସନ୍
ଆପଣ ରିପିଟେସନ୍ କରିପାରିବେନି ମାନେ ପ୍ରଥମ ସବଜେକ୍ଟ ଯାହା ସେକେଣ୍ଡ ସବଜେକ୍ଟ ତାକୁ ରିପିଟେସନ୍ କରିପାରିବେନି ହିଷ୍ଟ୍ରି ହଉ ଜୋଗ୍ରାଫି ହଉ ପଲିଟିକାଲ ସାଇନ୍ସ ହଉ ଇକୋନୋମିକ୍ ହଉ ଇଣ୍ଡିଆନ୍ ପଲିଟି ଇଣ୍ଡିଆନ୍ ଇକୋନୋମି ଇଣ୍ଡିଆନ୍ ଜୋଗ୍ରାଫି ଲ୍ୟାଣ୍ଡମାର୍କ ହିଷ୍ଟ୍ରି ଓକେ ଲ୍ୟାଣ୍ଡମାର୍କ ଇଣ୍ଡିଆନ୍ ହିଷ୍ଟ୍ରି ଆଜ୍ ଅନର୍ସ ଇଲେକ୍ଟିଭ୍ ପାସ୍ ଏମିତି କରିପାରିବେ। ଆର୍ଟ ଟିଚର ମାନଙ୍କ ତ ଜାଣିଛନ୍ତି ଆର୍ଟ ଭର୍ଚୁଆଲ ଆର୍ଟ୍ସ ଫ୍ରମ୍ ରେକଗ୍ନାଇଜ୍ଡ ୟୁନିଭର୍ସିଟି ଥିବ ଓକେ ପ୍ରୋଫେସରସିପ୍ ଟୁ ଟିଚ୍ ଓଡ଼ିଆ ଇଂଲିଶ ମିଡ଼ିୟମ୍ ରହିବା ଦରକାର। ଡିଜାୟାରେବଲ୍ ହେଉଛି ନଲେଜ୍ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍। ଟିଜିଟି ସାଇନ୍ସ ହେଉଛି ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ ହାଭିଂ ଏନି 3 ସବଜେକ୍ଟସ୍ ଲାଇକ୍ ବଟାନି ଜୁଲୋଜି କେମିଷ୍ଟ୍ରି ବାୟୋଟେକ୍ନୋଲୋଜି ଆଣ୍ଡ ଲାଇଫ୍ ସାଇନ୍ସ ଥିବା ଦରକାର। ଟିଜିଟି ମ୍ୟାଥମେଟିକ୍ସ ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ମ୍ୟାଥମେଟିକ୍ସ ମାନଙ୍କ ଦରକାର। ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ with at least 200 mark in math as a subject with any two of the following subjects physics chemistry computer science computer application statistics and ଆପଣଙ୍କର electronics। ବିଟେକ୍ ବି କିମ୍ବା ବିଟେକ୍ ବି ମଧ୍ୟ ଦରକାର ଟୁ ଆପଣଙ୍କ ଡିଗ୍ରୀ 200 ମାର୍କ ମ୍ୟାଥ୍ ଆଣ୍ଡ ଏନି ଟୁ ଅଫ୍ ଦ ଫଲୋଇଂ ସବଜେକ୍ଟ ଫିଜିକ୍ସ କେମିଷ୍ଟ୍ରି କମ୍ପ୍ୟୁଟର ସାଇନ୍ସ କମ୍ପ୍ୟୁଟର ଆପ୍ଲିକେସନ୍ ଷ୍ଟାଟିଷ୍ଟିକ୍ସ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଏସବୁ ରହିବା ଦରକାର। ମ୍ୟାଥମେଟିକ୍ସ ପିଲାମାନଙ୍କ ପାଇଁ ଯେଉଁମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ମ୍ୟାଥମେଟିକ୍ସ ପକାଉଛନ୍ତି। ନେକ୍ସଟ ହେଉଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଓଡ଼ିଆ। ଓଡ଼ିଆ ମୁଁ କହିଦେଇଛି ଓଡ଼ିଆ ଅନର୍ସ ଆପଣମାନଙ୍କର ଦରକାର। ଆଉ ଟିଜିଟି ଇଂଲିଶ ଆପଣଙ୍କର ଅନର୍ସ ଥିବା ଦରକାର ପାସ୍ ଥିବା ଦରକାର ଇଲେକ୍ଟିଭ୍ ଦରକାର କିନ୍ତୁ ଆପଣଙ୍କର ଗ୍ରାଜୁଏସନ୍ ଲେଭେଲରେ ଆପଣ ଇଂଲିଶ ଆଜ୍ ଏ ଅନର୍ସ ନେଇଥିଲେ ବହୁତ ହି ବଢ଼ିଆ କଥା ଓକେ। ଏବଂ ଦେଖନ୍ତୁ ଫର୍ ଅଲ୍ ଟିଜିଟି ଆପଣ ଯେତେ ଟିଜିଟି ସୋସିଆଲ ସାଇନ୍ସ ଓଡ଼ିଆ ଇଂଲିଶ ମ୍ୟାଥମେଟିକ୍ସ ସାଇନ୍ସ ଯାହା ବି କିଛି ପକାଉଛନ୍ତି ସେମାନଙ୍କ ପାଇଁ ଅଛି ଆପଣ ବିଇଡ଼ି କରିଥିବା ଦରକାର 45 ଆପଣଙ୍କ 50% ମାର୍କ 40% ଆର୍ଗେଟ୍ ହେବ ଏବଂ ବ୍ୟାଚଲର ଇନ୍ ଡିଗ୍ରୀ ବା ବିଏ ବା ବିଇଡ଼ି ଆପଣଙ୍କ ବିଏସ୍ସି କରିଛନ୍ତି ସେଥିରେ 50% ମାର୍କ ଥିବା ଦରକାର। ଆପଣ ଓଡ଼ିଆ ଆଉ ଇଂଲିଶ ମିଡ଼ିୟମରେ ପାଠ ପଢ଼ାଇ ପାରୁଥିବା ଦରକାର ଏବଂ ବିଶେଷ କରି ଡିଜାୟାରେବଲ୍ ଅଛି ନଲେଜ୍ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ସର ବୁଝୁଛି ନା ନଲେଜ୍ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ ଯେମିତି ହେଲେ ଆପଣମାନଙ୍କୁ ଦରକାର ନଚେତ୍ ଆପଣମାନେ କାରଣ ଯେଉଁମାନଙ୍କୁ ଅଲରେଡ଼ି ଅଛି କିଛିଟା ଯଦି ଆପଣମାନଙ୍କର ଏକ୍ସପିରିଏନ୍ସ ହୋଲ୍ଡର ଅଛନ୍ତି ତାହେଲେ ଏକ୍ସପିରିଏନ୍ସ ହୋଲ୍ଡର ମଧ୍ୟ କାମ କରିପାରିବେ ବୁଝୁଛି ନା। ପିଜିଟି ଇକୋନୋମିକ୍ସର ଇକୋନୋମିକ୍ସ ଆପ୍ଲାଏଡ୍ ଇକୋନୋମିକ୍ସ ବିଜନେସ୍ ଇକୋନୋମିକ୍ସ ଏସବୁ ଦରକାର। ପିଜିଟି ମ୍ୟାଥମେଟିକ୍ସରେ ହେଉଛି ଆପଣମାନଙ୍କର ଦେଖନ୍ତୁ କମର୍ସ ଆପଣମାନଙ୍କର କମର୍ସ ଦରକାର ବିଜନେସ୍ ଇକୋନୋମିକ୍ସ ଦରକାର। ପିଜିଟି ମ୍ୟାଥମେଟିକ୍ସ ପାଇଁ ମ୍ୟାଥମେଟିକ୍ସ ଆପ୍ଲାଏଡ୍ ମ୍ୟାଥମେଟିକ୍ସ ପିଜିଟି ବାୟୋଲୋଜି ପାଇଁ ବଟାନି ଜୁଲୋଜି ଲାଇଫ୍ ସାଇନ୍ସ ବାୟୋସାଇନ୍ସ ଜେନେଟିକ୍ ମାଇକ୍ରୋବାୟୋଲୋଜି ବାୟୋଟେକ୍ନୋଲୋଜି ଆପଣ ମଲିକୁଲାର ବାୟୋ ପ୍ଲାଣ୍ଟ ଏସବୁ ଦରକାର। ଦେଖନ୍ତୁ ଏ ପିଜିଟି ପିଲାମାନଙ୍କ ପାଇଁ ଦରକାର ଟିଜିଟି ପିଲା ତାଙ୍କ ପୂର୍ବରୁ ଆମେ ଜାଣିଛେ ମାଷ୍ଟର ଡିଗ୍ରୀ କରିଥିଲେ ପ୍ରିନ୍ସିପାଲ ପୋଷ୍ଟ ପାଇଁ ବୁଝିଛି ନା। ନେକ୍ସଟ ଦେଖିବା ଏଜ୍ ଲିମିଟ୍ ଯଦି ଦେଖିବା ଏଜ୍ ଲିମିଟ୍ ଆପଣଙ୍କର କ୍ୟାଣ୍ଡିଡେଟ୍ ହାଭିଂ ସ୍ପେଶାଲ ବିଇଡ଼ି ଅର୍ ଡିଇଡ଼ି ଆର୍ ନଟ୍ ଇଲିଜିବଲ୍ ଫର୍ ଦ ପୋଷ୍ଟ ପିଜିଟି ଆଣ୍ଡ ଟିଜିଟି ଯଦି ଆପଣ ସ୍ପେଶାଲ ବିଇଡ଼ି କିଛି କରିଛନ୍ତି ବା ଡିଇଡ଼ି କୋର୍ସ କରିଛନ୍ତି ଇଲିଜିବଲ୍ ଆପଣମାନଙ୍କ ପାଇଁ ନାହିଁ। ଏଜ୍ ଲିମିଟ୍ ଦେଖିବା ଆପଣଙ୍କ ଡେଟ୍ ଅଫ୍ ବାର୍ଥ ବା ମାଟ୍ରିକୁଲେସନ୍ ଅନୁସାରେ ଆପଣଙ୍କୁ କ'ଣ ଫର୍ ଦ ପ୍ରିନ୍ସିପାଲ ପାଇଁ 50 ବର୍ଷ ଭିତରେ ଚଳିବ ଆପଣଙ୍କର ଫର୍ ଦ ଅଦର ପୋଷ୍ଟ ଏକ୍ସପେକ୍ଟ ଦ ପୋଷ୍ଟ ଆପଣ 21 ବର୍ଷରୁ 38 ବର୍ଷର ପିଲାମାନେ ସାଧାରଣତଃ ପକାଇ ପାରିଥିବେ ପକାଇବେ ପିଜିଟି ଆଣ୍ଡ ଟିଜିଟିର ଟିଚରମାନଙ୍କ ସବୁଯାକ ପୋଷ୍ଟ। ଏଜ୍ ରିଲାକ୍ସେସନ୍ ଥିଲେ ମଧ୍ୟ ତ ଆଶା କରୁଛି ବହୁତ ହି ବଢ଼ିଆ ପୋଷ୍ଟ ଅଛି ଆପଣମାନେ ନିହାତି ପକାଇବେ ଓକେ। ଅଦର ଡିଟେଲ୍ସ ଦେଖନ୍ତୁ ଆପଣମାନଙ୍କର ଦେଖନ୍ତୁ ଏଇଟା ଆସିଲା ସିଲେକ୍ସନ୍ ପ୍ରୋସିଜର। କ୍ୟାଣ୍ଡିଡେଟ୍ସ ୱିଲ୍ ବି ସିଲେକ୍ଟେଡ୍ ଅନ୍ ଦ ବେସିକ୍ ଦ୍ୟାଟ୍ ପରଫର୍ମାନ୍ସ ଅନ୍ କମ୍ପ୍ୟୁଟର ସିବିଟି ଟେଷ୍ଟ ଆଜ୍ଞା କରାଯିବ। ନେକ୍ସଟ ଇଣ୍ଟରଭ୍ୟୁ ଓକେ ଇଣ୍ଟରଭ୍ୟୁ ଆଣ୍ଡ ପରଫର୍ମାନ୍ସ ଟେଷ୍ଟ ଆଜ୍ ଆପ୍ଲିକେବଲ୍ ସ୍ପେସିଫାଇଡ୍ ଇନ୍ ଦିସ୍ modalities put together the appropriate committee constituted by government reserves the right to decide the cut-off mark ସିବିଟି କଲା ପରେ ତାର କଟଅଫ୍ ମାର୍କ ବାହାର କରିବ ଦେନ୍ ଆପଣମାନଙ୍କୁ ଡାକିବ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ। ଇଣ୍ଟରଭ୍ୟୁ ପରେ ଆପଣ ନିହାତି ଆପଣ କରିଥିବ ସାର୍ଟିଫିକେଟ୍ ଭେରିଫିକେସନ୍ସ। ହାଉଏଭର ଦ ମୋଡ୍ ଅଫ୍ ସିଲେକ୍ସନ୍ସ ଫର୍ ଅଲ୍ ଦ ଏଭଭ୍ ପୋଷ୍ଟ ୱିଲ୍ ବି ଦ ସୋଲୋ ଡିରେକ୍ସନ୍ ଅଫ୍ OAVS। The decision of OAVS with regard to the mode of selections to the above post and eligibility conditions of the applications for interviews shall the final binding no corresponding will be entered on this regard। ତ ଆପଣ କ୍ୱେଶ୍ଚିନ୍ ପେପରଟି ସାଧାରଣତଃ ବାଇଲିଙ୍ଗୁଆଲ୍ ଆସିବ ଇଂଲିଶ କିମ୍ବା ଇଂଲିଶ ଏବଂ ଓଡ଼ିଆ ଏବଂ ଆପଣମାନଙ୍କୁ ଟୋଟାଲ
कौन दिया ना तो कैंडिडेट विल बी रिक्वायर्ड टू रिपोर्ट एट द एग्जामिनेशन सेंटर एटलिस्ट 1.5 आवर 90 मिनट बिफोर आपको एग्जाम सेंटर को जा पड़ो टाइम शेड्यूल जहाँ भी किसी थी से अनुसार आपको जावाक पड़ो कैंडिडेट हु विल क्वालिफाई द सीबीटी जो मैंने सीबीटी क्वालिफाई करेंगे से सर्ट लेटेस्ट इंटरव्यू डक सर्ट लेटेस्ट पता कौ मैंने प्रकृत में क्वालिफाई कले से इंटरव्यू जापरेंगे ओके आपण एग्जाम देखु सिटी हूँ बालेश्वर बड़गढ़ बारिपदा ब्रह्मपुर भद्रक बलांगीर भुवनेश्वर कटक ढेंकानाल राउरकेला संबलपुर सिटी कोड मत दे 51 टू पूरा 61 पर्यंत तो आपण मैंने देरी नक आज ही स्टार्ट करूँ पकेबा एवं आपण प्रिपरेशन यदि करने चाहते बेस्ट प्रिपरेशन डायल करूँ फोन रे 7978433098 आउ थे कही नेबी 7978433098 आज्ञा देखो ओके हाई मेसेज करूँ कौ प्लेस मेसेज करेंगे कौ स्ट्रीम पे मेसेज करेंगे देन आपण जॉइन ही है गोटे घंटा पर आपण मैंने प्रिपरेशन जारी करेंगे आपण मैंने तबले पकाउंट 3टा सेंटर आपण पकई पारे एग्जाम दबापाई बुझुचे ना आप वेबसाइट को www.oab.edu.in ओके आपण मैंने देपारे बैकग्राउंड करेंगे ऑनलाइन करेंगे टैबलेट फोन जो थे आप पकई पारती ईमेल आईडी एवं डेट ऑफ बर्थ रही आवश्यकता अच्छी फोटोग्राफ सिग्नेचर ये सब रही आपर ठीक ठाक देवे आशा करुच्ची निहाती पकेबे ये रही कि स्कीम ऑफ एग्जामिनेशन देखा प्रिंसिपल पोस्ट गोटे छाड़देवा कहीं प्रायतः ये प्रिंसिपल ना आपणकर टीजीटी एवं ट्रेंड गैजेट आई पोस्ट निहाती थी देखु ट्रेंड ग्रेजुएट टीचर इंग्लिश ओडिया मैथ्स साइंस ओडिया जब देखो प्रथम हो ऑनलाइन टेस्ट कंप्यूटर बेस्ड टेस्ट जो सीबीटी रही सीबीटी विल कंप्राइज पार्ट 1 2 3 ओके अपन 3टा पार्ट आसो पार्ट 1 रे किसी क्वेश्चन आसो पार्ट 2 रे भी किसी क्वेश्चन आसो पार्ट 3 रे मतलब किसी क्वेश्चन आसो एवं तो क्वेश्चन विल बी मल्टीपल चॉइस आपको मल्टीपल चॉइस माने 4टा संभाव्य उत्तर भर गोटे उत्तर ठीक करा पड़ो 200 मिनट परीक्षा देवा पड़ो 200टा ही क्वेश्चन थी गोटे क्वेश्चन मार्क हो 1 मार्क एवं भूल हेले 0.2 माने नेगेटिव मार्किंग आज्ञा अच्छे बुझे ना पार्ट 1 हूँ विल नॉट बी कंसिडर्ड फॉर शॉर्टलाइज द कैंडिडेट्स फॉर इंटरव्यू as it is qualifying in the nature. Part 2 or part 3 of the test of candidates will be evaluated only if she questions qualifies part 1 securing minimum 5 marks is in English or subject and 30 mark will be aggregate. Part 1 रोचे तो क्वेश्चन पेपर will consist 40 multiple 40 गोटी क्वेश्चन अच्छा part 1 रे आसीबो रिगार्डिंग इंग्लिश 20 ओडिया 20 एथरे से लिखी ये 20 मार्किंग रे आपंकर दीदी गोटे पिला मिनिमम 5 मार्क रखुची इंग्लिश कि ओडिया रे एंड 13 मार्क विल बी एग्रीगेट 13 मार्क आप एग्रीगेट रे जीवो ओके पार्ट 2 रे आपंकर होची 30 क्वेश्चंस करेंट अफेयर ऊपर रीजनिंग ऊपर बढ़िया कथा पार्ट 3 रे रोची 100 क्वेश्चंस सब्जेक्ट कंटेंट ऊपर आप जो सब्जेक्ट वाइज पकई थी आप पोस्टिंग पे से सब्जेक्ट वाइज पड़ो देयर विल बी एन इंटरव्यू 40 मार्क preparations of the final merit the weighted education's evaluation scheme will be solved part 1 2 part 1 टाकू से कौन करुचे ना आपन को जो रहिला इंग्लिश ओडिया जस्ट क्वालिफाइंग नेचर पे रखुचे किंतु से तार नंबर टी से काउंट करूनी इंटरव्यू पे इंटरव्यू नेक्स्ट एग्जाम पे से काउंट करनी पार्ट 2 और 3 को 70% नौची इंटरव्यूटा नौची 30% बड़ा कथा सेम जिनस सबुथ रखी आज्ञा देखु सेम जिनस आज्ञा 20 रखी इंग्लिश ओडिया तो प्रिपरेशन बहुत ही बढ़िया हवा दरकार आए देखु नेम ऑफ द पोस्ट अप्लाइड फॉर ये सब दरकार पोल सिग्नेचर in case a candidate has deposited the fee State Bank of India he is not able to confirm after 48 hours of the deposit of fee for the closing hours of a bank business
Then CC should be fill the following detail are the same along with the scan copy the paid challan ଆପଣଙ୍କର OAB help desk 2023 are the resume.com ଆପଣଙ୍କ डिपोजिट जो करेंगे फी डिपोजिट देखिए केते फी डिपोजिट एक्चुअली मुझे कहनी आपको फी डिपोजिट केते हम फास्ट ही थी एलिजिबिलिटी क्राइटेरिया दे दीजिए नेक्स्ट आपनकर नो ये देनी हाउ टू अप्लाई the best candidate do not wait till the web is केते टंका आपनकर दवा पड़िबो ଟିକେ ଧ୍ୟାନ ଦେଇ ଦେଖନ୍ତୁ ଆପଣଙ୍କର अपन देखिए बड़ा कथा देखिए नॉट हैविंग द प्रेस्क्राइब्ड academic expression not passed which is it before to not be held ଆପଣଙ୍କର ସେ ସବୁ କିଛି ମାଗୁନି OTT OSTET ctet ଏସବୁ କିଛି ମାଗୁନି ଓକେ ଏଠି ମଧ୍ୟ ଦେଇନି ଡେଟ୍ ଏଠି ମଧ୍ୟ ଆପଣଙ୍କର ଦେଇନି କି କେତେ ଟଙ୍କା ଆପଣ ଆକ୍ଚୁଆଲି ଦେବାକୁ ପଡ଼ିବ they shall be the salary to preceding years candidate can refer to its other details. I think no fee. No fee I think, but no fee साधारणतः नहीं ओके देखिए जदि परवर्ती मुहूर्त मिले तो मुझे डिस्क्रिप्शन बॉक्स में लिखिदेवी केते टंका आपको एक्चुअली देवाक पड़ो आशा कर भिडियोटी आपको पूरा फुल डिटेल्स जनईदेली आ गोटे खाली कन्फ्यूजन है केते पैसा देवाक पड़ो फटाफट चैनल को लाइक करूँ कमेंट करूँ शेयर करूँ थैंक यू हैव ए नाइस डे।